ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ଝୁନୁ କୁକିଂକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଚାଲନ୍ତୁ, ଆଜି ଆମେ ରେସିପି ଆଣିଛି ମୁଁ ଆପଣମାନଙ୍କ ପାଇଁ ଇଲିଶି ମାଛ ବେସର। ଆଉ ଆପଣମାନେ ତ ଇଲିଶି ମାଛ ବେସର କରିଥିବେ, କିନ୍ତୁ ଏଇ ପ୍ରୋସେସ୍ରେ କରନ୍ତୁ, ଦେଖିବେ, ମୁଁ ବହୁତ ମାନେ ଗ୍ୟାରେଣ୍ଟି ସହ କହୁଛି, ମାନେ ଟେଷ୍ଟ ପୁରା ଅଲଗା ପ୍ରକାର ଟେଷ୍ଟ ରହିବ। ଆଉ ମୁଁ ଏଠି ତ ସବୁ ଭାଜି ନେଇଛି ମାଛକୁ ସବୁ। ତାପରେ ମୁଁ ଏଠି ସୋରିଷ ମସଲାର ସୋରିଷ, ଜିରା, ଟିକେ ଧଳା ସୋରିଷ, କଳା ସୋରିଷ ଦେଇ ଦେଇଥିଲି। ତାକୁ ଭଲ ଭାବରେ ଗୋଟେ ପେଷ୍ଟ ବନେଇ ନେଇଛି। ତାପରେ ଆପଣମାନଙ୍କ ପାଖରେ ଯଦି ଦହି ଥିବ, ଦହି ଟିକେ ଆଡ଼୍ କରିଦେବେ। ମୁଁ ଯେହେତୁ ଦହି ମୋର ନଥିଲା, ଦହିଟା ଦେଲେ ଆଉ ଟେଷ୍ଟ ଲାଗିବ। ତାପରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ପକାଇଦେବେ। ଯେହେତୁ ଏଇଟା ସୋରିଷ ମସଲା, ବେଶୀ କଷିବେନି। ଟିକେ କଷିଲା ପରେ ଆମ୍ବୁଲ ଦୁଇଟା ପକାଇଦେବେ। ଦହି ଯଦି ଦେଇଥିବେ, ଆମ୍ବୁଲ କିଛି ପକାଇବା କିଛି ଆବଶ୍ୟକ ନାହିଁ। ଯେହେତୁ ମୋ ପାଖରେ ଦହି ନଥିଲା, ମୁଁ ଆମ୍ବୁଲ ଦୁଇଟା ପକାଇ ଦେଇଥିଲି ସିଝେଇକି। ତାପରେ ଯେଉଁ ଆମ୍ବୁଲ ଭିଜିକି ରଖିଥିଲେ, ସେଇ ପାଣିକି ବି ଦେଇଦେନି। ତାପରେ ମୋର ରେଡ଼ି ହେଇଗଲା ଇଲିଶି ମାଛ ବେସରର ଝୋଳ। ଏହାପରେ ଫୁଟିଗଲା ପରେ ଆମେ ମାଛକୁ ସବୁ ଗୋଟି ଗୋଟି କରି ଛାଡ଼ିଦେବା। ଦେଖନ୍ତୁ, ଆଉ ମାଛ ଠାରୁ ମୁଣ୍ଡ ଖାଇବା ପାଇଁ ବହୁତ ଟେଷ୍ଟ ଲାଗେ ଇଲିଶି ମାଛରେ। ଫାଇନାଲି ମୋର ଇଲିଶି ମାଛ ବେସର ରେଡ଼ି ହେଇଗଲା। ଆଜିର ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିଲା, ନିହାତି ଲାଇକ୍ ମାନେ କମେଣ୍ଟ ଦ୍ୱାରା ଜଣାଇବେ। ଆଉ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଜି ପାଇଁ ରହୁଛି, ପୁଣି ଦେଖା ହେବ ଗୋଟେ ସୁନ୍ଦର ବ୍ଲଗ୍ରେ। ଜୟ ଶ୍ରୀ ଜଗନ୍ନାଥ।